ଜଣେ ମଧ୍ୟବିତ୍ତ ପରିବାରର ଯୁବକ, ସେ କ'ଣ ସମସ୍ତଙ୍କୁ ଖୁସି କରିପାରିବ? ତା'ର ସ୍ୱଳ୍ପ ଦରମା ଭିତରେ, ସ୍ୱଳ୍ପ ଆବଶ୍ୟକତା ଭିତରେ ସେ ଯେତିକି ରୋଜଗାର କରୁଛି, ସେ କ'ଣ ସମସ୍ତଙ୍କର ଆବଶ୍ୟକତା ପୂର୍ଣ୍ଣ କରିପାରିବ? କରିପାରିବନି ନା? କିନ୍ତୁ ଏ ଦୁନିଆର ତ ଚାହିଁବା, ୱାଣ୍ଟସ୍ ତ ମଣିଷର ବହୁତ ଅଧିକା, ମଣିଷର ତ ଆଶା ସମୁଦ୍ର ଭଳିଆ, ସେ କ'ଣ କରିବ? ସେ ଚେଷ୍ଟା କଲେ ମଧ୍ୟ ତା ସ୍ତ୍ରୀର ଆବଶ୍ୟକତା ପୂରା କରିପାରୁନି, ବାପା ମାଆଙ୍କର ତା ଉପରେ ବହୁତ ଆଶା, ତାଙ୍କ ଆଶା ସେ ପୂର୍ଣ୍ଣ କରିପାରୁନି, ନିଜକୁ ବି ଭଲ ଭାବରେ ଦେଖିପାରୁନି, ତାହେଲେ ସିଏ ଏ ଯେଉଁ ଚକ୍ରବ୍ୟୁହ ଭିତରେ ଅଛି ତା ଦେହରୁ କେମିତି ବାହାରିବ? ସେ କ'ଣ କରିବା ଦରକାର? ସେ ତାର ଜୀବନ କେମିତି ବଞ୍ଚୁଛି କେହି ଥରେ ଜାଣିଛି କି? ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ଜଣେ ପ୍ରସିଦ୍ଧ ମୋଟିଭେସନାଲ ସ୍ପିକର, ପର୍ସନାଲିଟି ଡେଭଲପମେଣ୍ଟ ଟ୍ରେନର, ବିଜନେସ୍ ଏବଂ ଏଜୁକେସନାଲ କୋଚ୍ ଏବଂ ଜଣେ କାଉନସିଲର। ଆପଣଙ୍କୁ ଆଜି ମୁଁ କୌଣସି କାହାଣୀ କହିବିନି, ସତ୍ୟ କାହାଣୀ କହିବି। ଏ କାହାଣୀ ନୁହଁ, ଏ ପ୍ରତ୍ୟେକ ଘର ଘରର କାହାଣୀ, ପ୍ରତ୍ୟେକ ମଧ୍ୟବିତ୍ତ ପୁରୁଷ ସ୍ତ୍ରୀର ଏ ହେଉଛି କାହାଣୀ। ଏଠି କୌଣସି ପୁରୁଷକୁ କୁହାଯାଉ ନା କୌଣସି ସ୍ତ୍ରୀକୁ କୁହାଯାଉନି, ଏଠି ପୁରୁଷ ହଉ କି ସ୍ତ୍ରୀ ହଉ, ଯିଏ ହଉ, ନିଜକୁ ନିଜ ଜାଗାରେ ରଖି ଦେଖନ୍ତୁ। ଆଜି ଯଦି ପୁରୁଷ କଥା କିଛି କହୁଛି, କାଲି ସ୍ତ୍ରୀ ଲୋକଙ୍କର ଜୀବନ ବିଷୟରେ କହିବି, କେବଳ ଯୋଡ଼ି ହେଇ ରୁହନ୍ତୁ, ଅମୂଲ୍ୟ ଜ୍ଞାନ ଜାଣିବେ, ଜୀବନ ପ୍ରକୃତ ଯାହା ସତ୍ୟାସତ୍ୟ ତାକୁ ଆପଣ ଭଲ ଭାବରେ ବୁଝିପାରିବେ, କେବଳ ଯୋଡ଼ି ହେଇ ରୁହନ୍ତୁ। ଘର ଘର ଝଗଡ଼ା ଆଜି ତୀବ୍ରତାର ରୂପ ନେଉଛି, ସମସ୍ତେ ଅସନ୍ତୁଷ୍ଟ, ସମସ୍ତେ ଦୁଃଖୀ, କାରଣ କାହାରି ଯାହା ଚାହୁଁଛନ୍ତି, ଯେଉଁ ଚାହତ କହନ୍ତି, ସେ ପୂର୍ଣ୍ଣ ହେଉନି। ଆଉ ଯେତେବେଳେ ମଣିଷର ଆଶା ପୂର୍ଣ୍ଣ ନ ହୁଏ, ସେଠୁ କ୍ରୋଧ ଆସେ, ସେଠୁ ଅଶାନ୍ତି ସୃଷ୍ଟି ହୁଏ। ପ୍ରକୃତରେ ଆମେ ଯଦି ବୁଝିବା ସତରେ ଜୀବନ କ'ଣ, କ'ଣ ଖାଲି ଦବା ନବା? ଆଜି ତ ସେୟା ଦିଶୁଛି, ଦବା ନବା ହିଁ ସଂସାର, ପ୍ରକୃତରେ ଆଜି ଏୟା ହେଇଯାଇଛି। ଆପଣ ଥରେ ଗୋଟେ କାଗଜ କଲମ ନେଇ ବସନ୍ତୁ, ଏ ଭିଡ଼ିଓଟି ହୁଏତ ଲମ୍ବା ହେଇପାରେ, ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଭିଡ଼ିଓ ଲମ୍ବା ହେଇପାରେ। ଯଦି ଆପଣମାନଙ୍କର ଧୈର୍ଯ୍ୟ ଅଛି ତେବେ ଶୁଣନ୍ତୁ, ଅନ୍ୟଥା ସମୟ ନଷ୍ଟ କରନ୍ତୁନି, କାରଣ ଇଏ ପ୍ରତ୍ୟେକ ଲୋକର ଜୀବନ କାହାଣୀ। ଆମ ଜୀବନ ବର୍ଷ ବର୍ଷ କଟୁଛେ ଜଞ୍ଜାଳମୟ ଭିତରେ, କିନ୍ତୁ ଆମ ପାଖରେ ଧୈର୍ଯ୍ୟ ନାହିଁ ପ୍ରକୃତ ସତ୍ୟାସତ୍ୟକୁ ବୁଝିବା ପାଇଁ। ଯେଉଁଦିନ ଧୈର୍ଯ୍ୟର ସହିତ ଆପଣ ବୁଝିବେ ଜୀବନର ପ୍ରକୃତ ବାର୍ତ୍ତାକୁ, ଜୀବନର 24 ଘଣ୍ଟା ମଧ୍ୟରୁ ଆମେ କେତେ ସମୟ ନଷ୍ଟ କରୁଛନ୍ତି, କିନ୍ତୁ ଜୀବନକୁ ବୁଝିବା ପାଇଁ ସମୟ ଦେଉଛନ୍ତି କି? ତା ପାଇଁ ଯଦି ଟିକେ ଅଧିକା ସମୟ ହେଉଛି, ଆମେ ବ୍ୟସ୍ତ ହେଉଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟପୂର୍ଣ୍ଣ ହିସାବରେ ବୁଝନ୍ତୁ। ଥରେ ଗୋଟେ କାଗଜ କଲମ ଧରି ଥରେ ବସନ୍ତୁ, ଆପଣ ସତ୍ୟତା ଜାଣିବି ଯେ, ଆଉ ଆପଣ ବହୁତ କଷ୍ଟ ବି ହେବ। ଆଜି ଏ ଭିଡ଼ିଓ ମାଧ୍ୟମରେ କିଛି ସତ୍ୟ କଥା କହିବି, ଆଉ ସତ୍ୟତା ସଦାସର୍ବଦା କଠୋର ହେଇଥାଏ, କଷ୍ଟ ଦିଏ, କିନ୍ତୁ ଯେଉଁ ଲୋକ ତାକୁ ଗ୍ରହଣ କରିନିଏ, ତା ଜୀବନ ସମ୍ପୂର୍ଣ୍ଣ ରୂପେ ଆନନ୍ଦିତ ରହେ, ସେ ସବୁ ଜିନିଷକୁ ଜାଣିକି ମଧ୍ୟ ସଂସାରରେ ଖୁସିରେ ରହେ, ଜାଣେ ଏ ସଂସାର ହେଉଛି ଏଇଆ। ଥରେ କାଗଜ କଲମରେ ଲେଖନ୍ତୁ, କେତେଟା ସମ୍ପର୍କ ମୋ ପାଖରେ ଏମିତି ଅଛି ଯାହାକୁ ମୁଁ ଯଦି କିଛି ନ ଦିଏ ତଥାପି ସେ ମୋ ସହିତ ଯୋଡ଼ି ହେଇ ରହିବ। ସେଇଠୁ ଆପଣ ଜାଣିପାରିବେ ଆଜିକାଲି ଦୁନିଆର ସମ୍ପର୍କର ମୂଲ୍ୟ କ'ଣ। ଏ ଦୁନିଆରେ ପ୍ରତ୍ୟେକ ଝିଅ, ପ୍ରତ୍ୟେକ ପୁଅ, ପ୍ରତ୍ୟେକ ବୟଫ୍ରେଣ୍ଡ, ପ୍ରତ୍ୟେକ ଗାର୍ଲଫ୍ରେଣ୍ଡ, ପ୍ରତ୍ୟେକ ସ୍ୱାମୀ, ପ୍ରତ୍ୟେକ ସ୍ତ୍ରୀ, ସ୍ତ୍ରୀ କ'ଣ ଚାହୁଁଛି? ସ୍ୱାମୀ ବହୁତ ପଇସା ଦିଅନ୍ତା, ସବୁବେଳେ ପଦାକୁ ନିଅନ୍ତା, ସବୁବେଳେ ଶାଢ଼ୀ କିଣି ଦିଅନ୍ତା, ଯାହା ପାଖରେ ଯେଉଁ ଜୁଏଲାରୀ ଅଛି ତାକୁ ମୋତେ କହିଲା ମାତ୍ରେ ସେ ଆଣିଦିଅନ୍ତା, କାର୍ କିଣିଦିଅନ୍ତା, ଭଲ ଘର କିଣିଦିଅନ୍ତା, ମୋ ବାପଘର କଥା ବୁଝନ୍ତା, ମୋର ସବୁ ଆବଶ୍ୟକତା ପୂର୍ଣ୍ଣ କରନ୍ତା, ମୁଁ ଯେତେ ଯାହା କହିଲେ ବି ଝଗଡ଼ା କରନ୍ତା ନାହିଁ, କିଛି ପାଟି ପିଟାନ୍ତା ନାହିଁ। ଅପରପକ୍ଷେ ସ୍ୱାମୀ କ'ଣ ଚାହୁଁଛି? ଇଏ ମୋର ସବୁଯାକ କଥା ମାନନ୍ତା, ମୁଁ ଯେମିତି କହନ୍ତି ସେମିତି ଚଳନ୍ତା, ମୋ ମନ ମୁତାକରେ ମୋତେ ରାନ୍ଧି ଦିଅନ୍ତା, ମୋର ସେବା କରନ୍ତା, ମୋର ଶାରୀରିକ ଆବଶ୍ୟକତା ପୂର୍ଣ୍ଣ କରନ୍ତା, ମୋ ଘର ଲୋକଙ୍କ ସହିତ ମୁଁ ଯେମିତି ସେ କହୁଛି ସେମିତି ସେ ଚଳନ୍ତା। ସମସ୍ତେ ଦୁଇ ଜଣଙ୍କ ଉପରେ ଆଶା ରଖିଛନ୍ତି, କ'ଣ ଚାହୁଁଛନ୍ତି? ପରଫେକ୍ଟ ପଇସା ରୋଜଗାର କରୁଥିବ, ପରଫେକ୍ଟଲି ସବୁ ଜିନିଷ ମ୍ୟାନେଜ୍ କରୁଥିବ, ପରଫେକ୍ଟଲି ମୋ କଥା ଶୁଣୁଥିବ, ଅର୍ଥ ପରଫେକ୍ଟ ହଜବ୍ୟାଣ୍ଡ। ଦୁନିଆରେ ଏମିତି କୌଣସି ପରଫେକ୍ଟ ଲୋକ ଅଛି କି? ନାହିଁ। ଏହାର ଅର୍ଥ କ'ଣ? ଦୁନିଆରେ କୌଣସି ପରଫେକ୍ଟ ହଜବ୍ୟାଣ୍ଡ, କୌଣସି ପରଫେକ୍ଟ ସ୍ତ୍ରୀ ଏ ଦୁନିଆରେ ନାହାନ୍ତି, ଏକଥା ସଦାସର୍ବଦା ମନେ ରଖିବେ, କାରଣ ଆମେ ହେଉଛନ୍ତି ମଣିଷ। ଗୋଟେ ମଣିଷ ସଦାସର୍ବଦା କେଉଁଠି ନା କେଉଁଠି ତା ଟିକେ କମି ରହିବ, ଏ ଜିନିଷକୁ ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ବୁଝିବା। ଏ କାଉନସିଲିଂର ଗୋଟେ ଭାରି ଦୁଃଖଦ କାହାଣୀ, ଦୁଃଖଦ ଘଟଣା ଆପଣ ସାମ୍ନା କରିବେ, ସତ୍ୟ ଘଟଣା ଯାହାକୁ ସମସ୍ତେ ଜାଣିବା ବହୁତ ଜରୁରୀ। ଜଣେ ଯୁବକ, ମଧ୍ୟବିତ୍ତ ଯୁବକ, ପରିବାରର ଅର୍ଥ କମ୍, ପିଲାଟି ବାହାରେ ଯାଇ କାମ କରୁଛି, ତାର ବହୁତ
ଚେଷ୍ଟା କଲା ମୋ ସହିତ କଣ୍ଟାକ୍ଟ କରିବା ପାଇଁ, ସଭା ଶେଷରେ ସେଥିରେ କଣ୍ଟାକ୍ଟ ହେଲା, ମୁଁ ତା ସହିତ କଥାବାର୍ତ୍ତା କଲି, କହିଲେ ସାର୍ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି, କାଉନସିଲିଂରେ ଦେଖା କରିବା ପାଇଁ ଚାହୁଁଛି। ମୁଁ କହିଲି ଠିକ୍ ଅଛି, ଯଦି ଆବଶ୍ୟକତା ଅଛି, ଅତି ଆବଶ୍ୟକତା, ମୁଁ ବାରମ୍ବାର କହୁଛି, ଯେଉଁମାନଙ୍କର ଅତି ଆବଶ୍ୟକତା ଅଛି ସେମାନେ କାଉନସିଲିଂରେ ଆସି ମୋତେ ଦେଖା କରିପାରିବେ। ନାହିଁ ସାର୍ ମୋ ସୀମା ପାର ହୋଇଗଲାଣି, ମୁଁ ଏବେ ଆପଣଙ୍କୁ ଦେଖା କରିବି। ଠିକ୍ ଅଛି, ଆସି ଦେଖା କର। ନା ସମସ୍ୟା କ'ଣ ଅଛି, ଆସି ସାରିଲା ପରେ ସମସ୍ୟା କ'ଣ ଅଛି, ମୁହଁ ଝାଉଁଳି ଯାଇଛି, ସମସ୍ୟା କ'ଣ? ନା ସମସ୍ୟା ହେଉଛି ସାର୍ ମୁଁ ପଇସାପତ୍ର ରୋଜଗାର କରୁଛି, ରୋଜଗାର କଲାପରେ ପରିବାର ଚଳିସାରିଲା ପରେ ମୋ ହାତରେ 5-7 ହଜାର ଟଙ୍କା ବଳୁଛି। ଏହା ତ ହେଉଛି ସାଧାରଣ ପରିମାଣରେ କେତେ ଟଙ୍କା ରହୁଛି, ଆମର ଘରର ଖର୍ଚ୍ଚ ଯାଇସାରିଲା ପରେ 5-10 ହଜାର ଟଙ୍କା ବଳିଲା। ତା ଦେହରେ ମୁଁ ସମ୍ପୂର୍ଣ୍ଣ ରୂପେ ମୋ ସ୍ତ୍ରୀର ଆଶାକୁ ପୂର୍ଣ୍ଣ କରିପାରୁନି, ତା'ର ଯାହା ଆବଶ୍ୟକତା ଅଛି ମୁଁ ପୂର୍ଣ୍ଣ କରିପାରୁନି। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ବହୁତ ଜିନିଷ କହିବେ, ଆଦରେ ବୁଝିବେ, ଯଦି ଜୀବନକୁ ସୁନ୍ଦର ହିସାବରେ କାଟିବା ପାଇଁ ଚାହୁଁଛନ୍ତି। ବାପା ମାଆଙ୍କର କିଛି ଆବଶ୍ୟକତା ଅଛି, ମୁଁ ସେମାନଙ୍କୁ ବି ପଇସା ଦେଉଛି, ସେମାନେ ବି ତା ଦେହରେ ସନ୍ତୁଷ୍ଟ ନୁହନ୍ତି। ସ୍ତ୍ରୀ ସନ୍ତୁଷ୍ଟ ନୁହେଁ, ବାପା ମାଆ ସନ୍ତୁଷ୍ଟ ନୁହେଁ, ଭାଇ ଭଉଣୀ ସନ୍ତୁଷ୍ଟ ନୁହେଁ, ବେଳେବେଳେ ମୋତେ ଏମିତି କଥା କହୁଛନ୍ତି ଯାହାକୁ ମୁଁ ଆପଣଙ୍କୁ ଗୋଟିଏ ଶବ୍ଦରେ କହିପାରିବିନି। ସ୍ତ୍ରୀ ବି କହୁଛି ଯଦି ଏହା ନ କରୁଛ ଏହା କର, ବାପା ମାଆ କହୁଛନ୍ତି ଯଦି ନ କରିପାରୁଛ ଛାଡ଼ି ପା, ଭାଇ ଭଉଣୀ କହୁଛନ୍ତି ତୁମେ ଅଯୋଗ୍ୟ। ସାର୍ ମୋତେ ବହୁତ କଷ୍ଟ ହେଉଛି, ମୁଁ କ'ଣ କରିବି? ଆପଣ ଥରେ ଭାବି ଦେଖନ୍ତୁ, ଜଣେ ବ୍ୟକ୍ତି ତାର ସ୍ୱଳ୍ପ ରୋଜଗାର ଭିତରେ ସେ ଯେତିକି ଟଙ୍କା ତା ପାଖରେ ରହୁଛି ଖର୍ଚ୍ଚ ପରେ, ସେ ପିତାମାତାଙ୍କୁ ଦେବ, ଭାଇ ଭଉଣୀକୁ ଦେବ, ସ୍ତ୍ରୀକୁ ଦେବ, ଏହା କରିବ ନା ଆଉ କ'ଣ କରିବ? ଯଦି କେବଳ ସ୍ତ୍ରୀକି ଦିଏ ବାପା ମା ପାଖରେ ଖରାପ, ଯଦି ବାପା ମାଙ୍କୁ ଦିଏ ସ୍ତ୍ରୀ ପାଖରେ ଖରାପ, ଯଦି ଏ ଦୁଇ ଜଣଙ୍କୁ ଦିଏ ଭାଇ ଭଉଣୀ ପାଖରେ ଖରାପ, ସେ ତାହେଲେ କ'ଣ କରିବ? ସେ କ'ଣ ପାପ କରୁଛି? ଗୋଟେ କମ୍ ପଇସା ରୋଜଗାର କରିବା, ସେ ତ ସବୁ ପ୍ରକାର ଚେଷ୍ଟା କରୁଛି ତା ପରିବାର ଚଳାଇବା ପାଇଁ, ଖାଦ୍ୟପାନୀୟ ଦେବା ପାଇଁ, ଛୁଆଙ୍କୁ ପଢ଼ାଇବା ପାଇଁ, ସବୁ ଭୁଲ କେଉଁଠୁ ରହିଲା? କେଉଁ ଜାଗାରେ ସେ ଭୁଲ ରହିଲା ଯେଉଁଥିପାଇଁ ଏତେ ଛଟପଟ ହେଉଛି? ଭୁଲ ରହିଲା ଅଣ୍ଡରଷ୍ଟାଣ୍ଡିଂର, ବୁଝିବାର। ଲୋକ ଏ ଜିନିଷକୁ ବୁଝୁନାହାନ୍ତି ପ୍ରକୃତର ଅବସ୍ଥା କ'ଣ। ଆଉ ଆପଣ ଗୋଟେ କଥା ଜାଣିଛନ୍ତି କି, ସଦାସର୍ବଦା ଏ ଭିଡ଼ିଓର ସମାଧାନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ସେ ସ୍ୱାମୀ ହେଉ ସ୍ତ୍ରୀ ହେଉ, ଏ ଘରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହେଉଛନ୍ତି ଦୁଇଟି ଖୁଣ୍ଟ, ମଝି ଖୁଣ୍ଟ। ଏମାନଙ୍କ ମଧ୍ୟରେ ଯଦି କେହି ଜଣେ ହେଲେ ନା, ଆର ଜଣକ ଆପେ ଆପେ ଉପୁଡ଼ିଯିବ, ଆର ଜଣକ ଆପେ ଆପେ ଧ୍ୱଂସ ପାଇଯିବ। ଗୋଟେ ଯୁବକ, ସେ ତାର ଯେତିକି ଶକ୍ତି ଅଛି ସେ ତା ପରିବାର ପାଇଁ କରୁଛି, ତାପରେ ଯଦି ଆପଣ ତାକୁ ବାରମ୍ବାର କହନ୍ତି ଯେ ତୁ ଏଇଆ କରିପାରିଲୁ ନା, ସେଇଆ କରିପାରିଲୁ ନା, ତୁ ଯଦି ଅଯୋଗ୍ୟ, ତୁ ଗୋଟେ କୁଳାଙ୍ଗାର, ସେ କ'ଣ କରିବ? ସେ ତ କେବଳ ବେଶୀ ହବ ନା, ତାର ପରିଣାମ କ'ଣ ହବ? କେବେ ଥରେ ବୁଝିଛନ୍ତି ତାର ଅବସ୍ଥା କ'ଣ? ସେ ପିତାମାତା ହୁଅନ୍ତୁ, ପିତାମାତା ଥରେ ବୁଝିଛନ୍ତି ମୋ ପିଲାର ପ୍ରକୃତର ଅବସ୍ଥା କ'ଣ? ଯଦି ମୋ ପିଲା ପାଖରେ ଏତିକି ପଇସା ଅଛି ତାହେଲେ ଟିକେ ଚଳିଯିବା। ସେ ଯୁବକ ଯୁବତୀ କେବେ ଚାହୁଁଛନ୍ତି କି ପ୍ରକୃତରେ ଆମର ବାପା ମାଙ୍କର ଯେଉଁମାନେ ଡିମାଣ୍ଡ କରୁଛନ୍ତି, ପିତାମାତାଙ୍କୁ ମଧ୍ୟ ଡିମାଣ୍ଡ କରୁଛନ୍ତି, ଆମକୁ ଏତେ ଲକ୍ଷ ଦିଅ, ଏତେ ପଇସା ଦିଅ, ସେମାନେ ରିଟାୟାର୍ଡ ହେଇଗଲେନି, କିମ୍ବା ସେମାନେ କେଉଁଠି ଚାଷ କାମ କରୁଥିଲେ, କେଉଁଠୁ କମ୍ ପଇସାରେ ସେମାନେ ପରିବାର କେଉଁଠୁ ପଇସା ଆଣିବେ? ସେ କେବେ ଭାବିଛନ୍ତି ସେ ବୃଦ୍ଧ କାଳରେ ତମକୁ କେଉଁଠୁ ପଇସା ଆଣିଦେବେ? ଇଏ ଗୋଟେ ପାପ। ଜଣେ ସ୍ତ୍ରୀ ଲୋକ ବାରମ୍ବାର ତା ସ୍ୱାମୀକୁ କହୁଛି ମୋତେ ଏହା ଦେଇପାରିଲନି, ସେୟା ଦେଇପାରିଲନି, ପଡ଼ୋଶୀ ଏହା କଲା, ସେୟା କଲା, ତା ପାଖରେ ଏଇ ଗାଡ଼ି ରହିଲା, ତାପରେ ଏ ଅର୍ଥ ରହିଲା, କେବେ ବୁଝିଛି କି ପ୍ରକୃତରେ ତାର ଅବସ୍ଥା କ'ଣ? କେବଳ ପୁରୁଷ ଲୋକ ସ୍ତ୍ରୀ ଲୋକ କଥା କହୁଛି, ପୁରୁଷ ବି କହୁଛି ଯଦି କୌଣସି ସ୍ତ୍ରୀ ପ୍ରତି ତାର ଅତ୍ୟଧିକ ଆଶା ରହୁଛି, ସେ ତାର ବୁଝିଛି କି ତାହାର ପ୍ରକୃତର ଶାରୀରିକ ମାନସିକ ଅବସ୍ଥା କ'ଣ, ସେ କେତିକି କରିପାରିବ? ଆମେ ବହୁତ ବଡ଼ ଭୁଲ କରୁଛନ୍ତି। କ'ଣ କରୁଛନ୍ତି ଜାଣିଛନ୍ତି? ପ୍ରତ୍ୟେକ ଦିନ ଗୋଟେ ସୁନ୍ଦର ଗଛ ଅଛି, ସେ ଚେଷ୍ଟା କରୁଛି ଛନ୍ଛନ୍ ହେଇ ଉପରକୁ ବଢ଼ିବା ପାଇଁ। ଏ ଦୁନିଆର ପ୍ରତ୍ୟେକ ଲୋକ ଚାହେଁ ବଢ଼ିବା ପାଇଁ, ଆମେ ତାକୁ ପ୍ରତ୍ୟେକ ଦିନ କ'ଣ କରୁଛନ୍ତି ନା କିଛି ଗରମ କୋଇଲା ନେଇ ତା ମୂଳରେ ଢାଳୁଛନ୍ତି, ଆଉ ଆମେ ଆଶା କ'ଣ କରୁଛନ୍ତି ସେ ଗଛଟା ହୃଷ୍ଟପୃଷ୍ଟ ହେବ। ଏଇଆ ତ ହେଉଛି ପ୍ରକୃତରେ, ତ ଏଇଆ ହେଉଛି ଗୋଟେ ଗଛ। ଆପଣ ଚାହୁଁଛନ୍ତି ସେ ପୁରୁଷ ହେଉ ସ୍ତ୍ରୀ ହେଉ, ଘରର ସେ ଗୋଟେ ଗଛ, ଗୋଟେ ବଢ଼ୁଥିବା ଶାଖା ପ୍ରଶାଖା ମେଲେଇକି ବଢ଼ୁଥିବା ଗୋଟେ ଗଛ। ଆମେ ଚାହୁଁଛନ୍ତି ସେ ଗଛରେ ବହୁତ ଫଳ ଫଳୁ, ଅର୍ଥ ସଫଳତା ମିଳୁ, ଅର୍ଥ ମିଳୁ, ସୁଖ ମିଳୁ, ଶାନ୍ତି ମିଳୁ, କିନ୍ତୁ କେମିତି ନା ତା ମୂଳରେ ଆମେ ଗରମ କୋଇଲା ଢାଳିବା। ଆପଣ ଲାଗୁଛି ନା ମୂର୍ଖାମି ବୋଲି, କିନ୍ତୁ ପ୍ରକୃତ ତ ସେଇଆ ହେଉଛି। ଆମେ କାହାକୁ କଟୁ କଥା କହୁଛନ୍ତି, କଟୁ ଶବ୍ଦ କହୁଛନ୍ତି, କଟୁ ବ୍ୟବହାର ଦେଖୁଛନ୍ତି, ଏହାର ଅର୍ଥ କ'ଣ? ଆମେ ତାକୁ ମର୍ମାହତ କରୁଛନ୍ତି। ଆପଣ ଜାଣିଛନ୍ତି କି ଶାରୀରିକ କଷ୍ଟ ଦ୍ୱାରା ଶବ୍ଦର ଦେଉଥିବା କଷ୍ଟ, ମାନସିକ କଷ୍ଟ ବହୁତ ଅଧିକା କଷ୍ଟ ଦିଏ, ବହୁତ ଅଧିକା ଯନ୍ତ୍ରଣା ଦିଏ। କେବେ କୌଣସି ଗୋଟେ ସ୍ୱାମୀ ହେଉ ସ୍ତ୍ରୀ ହେଉ କେତେବେଳେ ମିଳାମିଶା କରି ଭଲ ଭାବରେ ବୁଝୁଛନ୍ତି କି ପ୍ରକୃତରେ ଆମର ଅବସ୍ଥା କ'ଣ? ଆମେ ଯଦି କୌଣସି କୌଣସି ଜିନିଷ ଚାହୁଁଛନ୍ତି, କେତେ ବର୍ଷ ଭିତରେ ହେବା ଦରକାର, କେତେ ମାସ ଭିତରେ ହେବା ଦରକାର, କେବେ ମିଳିମିଶି ଭାବୁଛନ୍ତି କି? ଦୁଇ ଜଣ ସ୍ୱାମୀ ଦୋଷ ଦେଉଛି ସ୍ତ୍ରୀ କି ସ୍ତ୍ରୀ ଦୋଷ ଦେଉଛି ସ୍ୱାମୀକି? କେତେକ ଲୋକ କାଉନସିଲିଂ ପାଇଁ ଆସିଥାନ୍ତି, ମୁଁ ଯଦି ସ୍ୱାମୀକି କହେ ଆରେ ତମେ ଏ ଏ ସବୁ ଜିନିଷ କରିବା କଥା, ସେ ସ୍ତ୍ରୀ କାନ୍ଦି କହେ ସାର୍ ଇଏ କହୁଛନ୍ତି ତୁ ଆସିଲା ଦିନରୁ ମୋର ଅଧୋଗତି ହେଲା,
ମୁଁ ସେତେବେଳେ କହେ ଇଏ ଆସିଲା ପୂର୍ବରୁ ତମେ କ'ଣ କରୁଥିଲ, ଆସିଲା ପୂର୍ବରୁ କ'ଣ ରଜା ଥିଲ, ସେ ଆସିଲା ପରେ କାଙ୍ଗାଳ ହେଇଗଲ? ଦୋଷ ଦେବା ବନ୍ଦ କରନ୍ତୁ। ଇଏ ତ ଦୋଷ ଦେଉନାହାନ୍ତି, ଶବ୍ଦ ରୂପକ ଯେଉଁ ତୀକ୍ଷ୍ଣ ଶବ୍ଦ କହୁଛନ୍ତି ନା, ଗରମ କୋଇଲା ଭଳିଆ ଢାଳୁଛନ୍ତି। ଆଉ ମନେ ରଖନ୍ତୁ, ଯଦି ପ୍ରତ୍ୟେକ ଦିନ ଗରମ କୋଇଲା କୌଣସି ଗଛ ମୂଳରେ ଢଳାଯାଏ, ବେଶୀ ଦିନ ବଞ୍ଚିବନି, ଦିନେ ଝାଉଁଳି ଯିବ। ଆଉ ଯେଉଁଦିନ ଝାଉଁଳି ଯିବ, ଯେଉଁ ଫଳ ଯେତିକି ଫଳୁଛି ନା, ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଯିବ। ଏହାର ଅର୍ଥ ହେଉଛି, କୌଣସି ଗୋଟେ ଲୋକକୁ ଯଦି ଯେଉଁ ପରିବାରକୁ ଚଳାଉଛି କିମ୍ବା ଘରକୁ ମ୍ୟାନେଜ୍ କରୁଛି, ତା ଉପରେ ପ୍ରତ୍ୟେକ ଦିନ କଠୋର ପ୍ରହାର କରନ୍ତୁ ନାହିଁ, ତାର ଅବସ୍ଥାକୁ ବୁଝନ୍ତୁ। ଯୁବକ ଜଣକୁ, ସାର୍ ମୁଁ କ'ଣ କରିବି? ସେତେବେଳେ ମୁଁ ଗୋଟେ ବହୁତ ତୀକ୍ଷ୍ଣ କଥା କହିଥିଲି, ସେ କ'ଣ ଠିକା ନେଇଛି ତାର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ? ଆମେ ଯେତେବେଳେ ବନ୍ଧନରେ ବାନ୍ଧି ହେଲେ କ'ଣ, କେବଳ ଆମେ ଚୁକ୍ତି କରିକି ଆସିଥିଲେ, ତୋର ସମସ୍ତ ତାଙ୍କ ଯେଉଁ ୱାଣ୍ଟସ୍ ଅଛି, ଯେଉଁ ଇଚ୍ଛା ଅଛି, ମୁଁ ସେୟାକୁ ପୂର୍ଣ୍ଣ କରିବି, ଏଇଥିପାଇଁ ବିବାହ କରିଥିଲେ, ଏଇଥିପାଇଁ ଭଲ ପାଇଥିଲେ? ହଜବ୍ୟାଣ୍ଡ ୱାଇଫ୍ ନୁହଁ, ମୁଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କଥା କହୁଛି, ପିତାମାତା ପୁତ୍ରଙ୍କ କଥା କହୁଛି। ଆମେ ପିତା ପୁତ୍ର, ଆମେ କ'ଣ କେବଳ ଗୋଟେ ସମ୍ଝାତା କରିଛନ୍ତି, ମୋ ପୁଅ ମୋ ପାଇଁ ସବୁ ଜିନିଷ କରିବ, ନା ମୁଁ ମୋ ପୁଅ ପାଇଁ ସବୁ ଜିନିଷ କରିବି, ଏହାକୁ ସମ୍ପର୍କ କହନ୍ତି? ଏ ସମ୍ପର୍କ ନୁହଁ। ସମ୍ପର୍କ ହେଉଛି ସାମ୍ନାବାଲା ବୁଝିବ ଆର କାପାସିଟି କେତେ, ସେ କ'ଣ କରିପାରୁଛି, ଆଉ ତାକୁ ସାଥ ଦେବ। ଯଦି ନ କରିପାରୁଛୁ, ଠିକ୍ ଅଛି, ତା କାପାସିଟି ଠାରୁ ବାହାର ହେଇଯାଉଛି, ଆମେ ମିଳିତ ହିସାବରେ ତାକୁ ସାହାଯ୍ୟ କରିବା। ସେତେବେଳେ ଉର୍ଜା ଆସିବ, ଦୁଇ ରକମ ଭଲ ପାଇବା, ମୁଁ ସେଥିପାଇଁ କହୁଛି ଭିଡ଼ିଓ ଲମ୍ବା ଉପରେ ଶୁଣନ୍ତୁ। ଦୁଇ ରକମର ଭଲ ପାଇବା ଥାଏ ଦୁନିଆରେ। ପ୍ରଥମଟା, ଜବରଦସ୍ତି କରି କାମ କରିବା, ମୋତେ ଏ ଜିନିଷ ଦିଅ, ମୁଁ ତୁମକୁ ଭଲ ପାଇବି। ଦ୍ୱିତୀୟଟା, ଭଲ ପାଅ, ସେ ପ୍ରାଣ ବିକଳ ତୁମ ପାଇଁ ଚେଷ୍ଟା କରିବ। କେଉଁଟା ଆପଣ ପସନ୍ଦ କରିବେ? ଗୋଟେ ପୁରୁଷ ଲୋକ ପାରୁନି, ତା ପାଖରେ ଏତିକି ପଇସା ଅଛି, ସେ ସବୁ ଜିନିଷ ବାଲାନ୍ସ କରୁଛି। ସ୍ତ୍ରୀ ଯଦି କହନ୍ତା, ଠିକ୍ ଅଛି, ମୁଁ ବୁଝିପାରୁଛି ଘରର ଅବସ୍ଥା ଏୟା, ପରିଶ୍ରମ କର, ମୁଁ ତମ ସାଙ୍ଗରେ ଅଛି, ପୁରୁଷ ଲୋକଟା ଶାନ୍ତିରେ ଶୁଅନ୍ତା, ତୈ ପରଦିନ ସେ ଭାବନ୍ତା ଆଉ କେଉଁଠୁ କିଛି କରିପାରିବି କି? ସେ କାହା ପାଇଁ କରୁଛି? ଆପଣମାନଙ୍କ ପାଇଁ କରୁଛି। ସ୍ତ୍ରୀ ଲୋକ କିଛି କରୁଛି, କରିପାରୁନି, ପୁରୁଷ ଲୋକ ତାର ମାନସିକ ଯନ୍ତ୍ରଣା ଦେଉଛି, ଏହା କରିପାରିଲିନି, ସେୟା କରିପାରିଲିନି, ସେୟା କରିପାରିଲିନି। ଯଦି କେତେବେଳେ ପୁରୁଷ ଲୋକ ପାଖରେ ସମୟ ଅଛି, ଟିକେ ଯଦି ତାକୁ ହାତ ଆସି ଦେଇଦିଅନ୍ତା, ଠିକ୍ ଅଛି, ଏ ଜିନିଷ ତୁ କରିପାରୁଛୁ, ମୁଁ ଏ ଜିନିଷ କରିଦେଉଛି, ପିଲାଟା ସ୍କୁଲ ଯାଉଛି କରିପାରୁନି, ଠିକ୍ ଅଛି, ମୋ ପାଖରେ ଟିକେ ସମୟ ଅଛି, ମୁଁ ଟିକେ ହେଲ୍ପ କରିଦେଉଛି, ସ୍ତ୍ରୀଟା ବହୁତ ଖୁସି ହୁଅନ୍ତା, କଥା ସମ୍ପାଖରେ ଯେତେ ସମୟ ମିଳୁଛି ମୁଁ ଟିକେ ସାହାଯ୍ୟ କରୁଛୁ, ସିଏ ବି ନିଜେ କହନ୍ତା, ନାଇଁ ତମେ ତମ କାମ କର, ମୁଁ କରିଦେବି, କେମିତି ନୁହନ୍ତା ଜୀବନ? ଆମେ ସେ ଜିନିଷ ନ କରି ଦୁଇ ଏକ ଏକ ମିଶି ଏଗାର ହେବା ପରିବର୍ତ୍ତେ ଆମେ ଏକକୁ ଏକ କାଟୁଛନ୍ତି, ଶୂନ ହେବା ପାଇଁ ଚାହୁଁଛନ୍ତି। ଅର୍ଥ, ସ୍ୱାମୀ ସ୍ତ୍ରୀ ଯଦି ମିଶନ୍ତେ, ଦୁଇ ଜଣ ଯଦି ମିଶନ୍ତେ, ଏଗାରଟା ଶକ୍ତି ହୁଅନ୍ତା, ଘର ବହୁତ ଉପରକୁ ଯାଆନ୍ତା। ଆମେ କ'ଣ କରୁଛେ, ପରସ୍ପରକୁ କଟାକଟି ହେଉଛନ୍ତି, ତୁ କ'ଣ କଲୁ, ତୁ କେଉଁଠି ଏଇ ଭୁଲ କଲୁ, ସ୍ତ୍ରୀ କହୁଛି ତମେ ଏଠି ଭୁଲ କଲ, ତମେ ସେଠି ଭୁଲ କଲ, କ'ଣ ହେଉଛନ୍ତି? ଆମେ ନିଜ ନିଜ ଭିତରେ କଟାକଟି ହେଉଛୁ, ଗୃହ ଦ୍ୱନ୍ଦ୍ୱ, ଗୃହ କଳହକୁ ବଳକାର, ଯଦି ଗୃହରେ କଳହ ହେଲା, ଦୁନିଆରେ କେହି ସମାପ୍ତ କରିପାରିବନି। ସେଥିପାଇଁ ମୁଁ ଚେଷ୍ଟା କରୁଛି ଆପଣମାନେ ଏ ଜିନିଷକୁ ବୁଝନ୍ତୁ, ଦୁନିଆରେ ସବୁବେଳେ ମନେ ରଖିବ ଗୋଟେ ଅମୂଲ୍ୟ ନିୟମ, ଯଦି ଆପଣ ମଧ୍ୟବିତ୍ତ ପରିବାରର ଅଛନ୍ତି, ଯଦି ଆପଣ ପାଖରେ ପ୍ରଚୁର ପଇସା ଅଛି, ସେ ଅଲଗା କଥା, ଆଉ ସେ କଥା ବି ମଧ୍ୟ ମନେ ରଖିବେ, ପ୍ରଚୁର ପଇସା ଥିଲାବେଳେ ହୋସ୍ ରହିବା ବହୁତ ଜରୁରୀ। ଅର୍ଥକୁ ଯଦି ଉପଯୋଗ ନ କରିପାରିଲେ, ସିଏ ଆପଣଙ୍କ ପାଇଁ ଗୋଟେ ବୁମେରାଙ୍ଗ ଭଳି କାର୍ଯ୍ୟ କରିବ, ଅର୍ଥ ଆପଣଙ୍କୁ କ୍ଷତି କରିବ। ଅର୍ଥ ଆସିଲା ପରେ ସଜକ୍ତା ବେଶୀ ବଢ଼ିବା ଦରକାର, ଜ୍ଞାନ ଆସିଲା ବେଳେ ସଜକ୍ତା ବେଶୀ ବି ବଢ଼ିବା ଦରକାର। ହୋସ୍ ଆପଣଙ୍କ ସବୁଠାରୁ ବଡ଼ ସମ୍ପତ୍ତି, ସଜକ୍ତା କ'ଣ ହେବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ବୁଝିବା ଦରକାର, ଆମେ କେଉଁ ପରିବେଶରେ ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, ଏବେ ଆମର କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଦୁନିଆରେ ଆପଣ କାହାରି ବି ହେଉ, ଆ ଆବଶ୍ୟକତାଟାକୁ ପୂର୍ଣ୍ଣ କରିପାରିବେ। ଯେତେ ମଧ୍ୟବିତ୍ତ ପରିବାରର ଯୁବକ ଯୁବତୀ, ସ୍ୱାମୀ ସ୍ତ୍ରୀ ପିତା ପୁତ୍ର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସମସ୍ତେ ମନେ ରଖନ୍ତୁ, ଆପଣ ସାମ୍ନାବାଲାର ଆବଶ୍ୟକତା ପୂରା କରିପାରିବେ, ତା ଇଚ୍ଛା ନୁହଁ। ବିଶ୍ୱର କାହାରି ଇଚ୍ଛାକୁ ଆପଣ ପୂର୍ଣ୍ଣ କରିପାରିବେ ନାହିଁ, ଇଚ୍ଛା ହେଉଛି ସମୁଦ୍ରଠାରୁ ବି ବଡ଼। ଆଜି ଯଦି କାହାର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଚାହିଁବେ, ସେ କାଲି ଆହୁରି ବଡ଼ କହିବ, ତାଠାରୁ ସେ ଆହୁରି ବଡ଼ କହିବ, ତାଠାରୁ ସେ ଆହୁରି ବଡ଼, କେତେ ଇଚ୍ଛା ପୂର୍ଣ୍ଣ କରିବେ, ତକି ଯିବେ, ବାରିବେ ନାହିଁ, ସଭାସଦର ଅନ୍ତ, ଯଦି ଅନ୍ତ ହେବ ପ୍ରଥମରୁ ହେଉ ନା, ମୁଁ କାହାର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ରହିନି, କେହି ବି ହେଉ, ମୁଁ ଆବଶ୍ୟକତା ପୂର୍ଣ୍ଣ କରିବି। ଭାବନ୍ତୁ ପ୍ରକୃତରେ ଜୀବନ ଆବଶ୍ୟକତା କ'ଣ, ଆବଶ୍ୟକତା ହେଉଛି କ'ଣ, ଶିକ୍ଷା, ଆବଶ୍ୟକତା ହେଉଛି ଖାଦ୍ୟ, ଆବଶ୍ୟକତା ହେଉଛି ସ୍ୱାସ୍ଥ୍ୟ, ଆବଶ୍ୟକତା ହେଉଛି ଗୃହ, ଆବଶ୍ୟକତା ହେଉଛି ଅମୂଲ୍ୟ ବାଣୀ। ମୁଁ ଏ ଆବଶ୍ୟକତାକୁ ପୂର୍ଣ୍ଣ କରିବି, ଇଚ୍ଛା ଯଦି ଆବଶ୍ୟକତାରୁ ବଢ଼ୁଛି, ଇଚ୍ଛା ପୂର୍ଣ୍ଣ କରିବି। ଦୁଇ ମିନିଟର ଜ୍ଞାନ ପୁରା ଜୀବନ ପରିବର୍ତ୍ତନ ହେବ, ଆଉ ସେ ଯୁବକର ମଧ୍ୟ ଜୀବନ ପରିବର୍ତ୍ତନ ହେବ। ମୁଁ ଚିନ୍ତା କରନି, କେହି କିଛି ବି କହୁ, ଆଗେ ଆବଶ୍ୟକତାକୁ ଦେଖ, ପିଲାକୁ ଶିକ୍ଷା ସ୍କୁଲ ଯାଉଛି, ସ୍କୁଲ ଫିସ୍ ଦିଆହେଉଛି, ଦିଅ, ଘରେ ଖାଦ୍ୟ ପାନୀୟ ଆସୁଛି, ଠିକ୍ ଅଛି, କାହାର ହେଲ୍ଥ ଖରାପ ଅଛି, ତାକୁ ଦେଖ, କାହା ପାଖରେ କପଡ଼ା ନାହିଁ, ତାକୁ ଦେଖ,
ଘରେ କହୁଛି ରେଣ୍ଟ ଦିଆହେବ, ଯଦି ଭଡ଼ା ରହୁଛି ରେଣ୍ଟ ଦିଆହେବ ସେ ଜିନିଷକୁ ଦେଖ, ନହେଲେ ଯଦି ଘର କରୁଛ ସେ ଜିନିଷକୁ କେମିତି କରିବ ସେ ଜିନିଷ ଦେଖ, ତାପରେ ଯଦି ଅର୍ଥ ବଳୁଛି କାହାକୁ ସୋକ୍ କରିବା ପାଇଁ ଦିଅ, ଅନ୍ୟଥା ଚୁପଚାପ ବସ କେହି କିଛି ବି କହୁ। ଆଉ କେତେବେଳେ ବି ଭାବନି ଯେ ମୁଁ କୌଣସି ଭୁଲ କରୁଛି, ଭୁଲ ନୁହଁ। ଆପଣ ଆପଣଙ୍କ କାପାସିଟି ହିସାବରେ କାର୍ଯ୍ୟ କରୁଛନ୍ତି, ଅର୍ଥ ଆପଣଙ୍କର ଆପଣଙ୍କର କର୍ତ୍ତବ୍ୟ ନିଭାଉଛନ୍ତି, ଆପଣ କର୍ତ୍ତବ୍ୟରୁ ଯେତେବେଳେ ନ ଲିଭେଇବେ ସେତେବେଳେ ଆପଣଙ୍କୁ ଦୋଷାରୋପ କରାହବ କି ଆପଣ ଅପରାଧ ବୋଧ ଲାଗିବ। କେଉଁଥିପାଇଁ ଅପରାଧ ବୋଧ? କମ୍ ପଇସା ରୋଜଗାର କରିବା କ'ଣ ଗୋଟେ ବହୁତ ବଡ଼ ଅପରାଧ? ଏ ଦୁନିଆର ପ୍ରତ୍ୟେକ ମଣିଷ ଚାହୁଁଛି ବଢ଼ିବା ପାଇଁ, ବଢ଼ିବା ବି ଦରକାର। ମୁଁ ସମସ୍ତଙ୍କୁ ସେ ଶୁଭକାମନା କରୁଛି, ସମସ୍ତେ ବଢ଼ନ୍ତୁ, ଆକାଶ ଛୁଅନ୍ତୁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆଜି ଚାହିଁଲା ମାନେ ଆଜି ହେଇଯିବ। ସମୟ ଧୈର୍ଯ୍ୟ ସବୁବେଳେ ମନେ ରଖିବେ, ଦୁଇଟି ଅମୂଲ୍ୟ ଜିନିଷ। ପ୍ରାର୍ଥନା କରିବେ, କର୍ମ କରିବେ, ଧୈର୍ଯ୍ୟ ରଖିବେ, ଛଟପଟ ହେଲେ କିଛି ହୁଏନି, କେବଳ ଅଶାନ୍ତି ମିଳେ। ଆଉ ଅଶାନ୍ତି ଦ୍ୱାରା କେବଳ ନିଜର ହିଁ କ୍ଷତି ହୁଏ, କାହାରି ହୁଏନି। ସ୍ୱାମୀ ଯଦି ଅଶାନ୍ତି ହେଉଛି ସ୍ତ୍ରୀର କ୍ଷତି, ସ୍ତ୍ରୀ ଯଦି ଅଶାନ୍ତି ହେଉଛି ସ୍ୱାମୀର କ୍ଷତି, ଆଉ କାହାରି କ୍ଷତି ହୁଏନି। ମୁଁ ସେଥିପାଇଁ କହିଲେ ଗଛ ମୂଳେ ଆମେ ଅଜଣାତରେ ପ୍ରତ୍ୟେକ ଦିନ ଗରମ କୋଇଲା ଢାଳୁଛନ୍ତି, କିନ୍ତୁ ଭାବୁଛନ୍ତି ଏ ଗଛ ବହୁତ ଫଳ ଦେବ, ଦେବନି, ଦିନେ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଯିବ। ବରଂ ତାପରେ ଥଣ୍ଡା ଜଳ ଦିଅନ୍ତୁ, ସୁନ୍ଦର କଥା କୁହନ୍ତୁ, ତାକୁ ସାହାଯ୍ୟ କରନ୍ତୁ, ତାକୁ ମାନସିକ ଶକ୍ତି ଦିଅନ୍ତୁ, ସେ ବଢ଼ୁ। ତେଣୁ ଆପଣ କାହାର ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ସଦାସର୍ବଦା ସଜଗ ରୁହନ୍ତୁ। ମୋର ହସ ଫୁଟିଲା, କହିଲେ ସାର୍ ମୁଁ ଆବଶ୍ୟକତା ତ ପୂର୍ଣ୍ଣ କରିଦେଇପାରିବି। ମୁଁ କହିଲି କର, ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ଯଦି ପଇସା ହେଉଛି କାହାକୁ ସୋକ୍ କରିବା ପାଇଁ ଦିଅ, କାହାକୁ କେଉଁଠି ନିଅ, ଯଦି ଗାଡ଼ି ଘୋଡ଼ା କିଣିଛ କିଣ, ଅର୍ଣ୍ଣାମେଣ୍ଟସ୍ କିଣିଛ କିଣ, କିଏ କେଉଁଠି ପଦାକୁ ଯିବା ପାଇଁ ଚାହୁଁଛି ଚାହୁଁ, କିନ୍ତୁ ସେଥିପାଇଁ ଯେ ନିଜେ ବଳି ପଡ଼ିଯିବ ସେ କଥା ଭୁଲ। କିନ୍ତୁ ଏ କଥା ମଧ୍ୟ ମନେ ରଖ, ମଣିଷର ଇଚ୍ଛା ରହିବା ଦ୍ୱାରା ମଣିଷ ବଢ଼େ। ମଣିଷ ଯଦି ସବୁବେଳେ ଗୋଟେ ଛୋଟ ଜିନିଷ ଭିତରେ ରହିଯିବ ସେ ଜୀବନରେ ବଢ଼ିପାରିବନି। କହିଲେ ନାଇଁ ସାର୍ ମୁଁ ପ୍ରାଣ ବିକଳ ଚେଷ୍ଟା କରୁଛି। କର, ଚେଷ୍ଟା କର, କ'ଣ କରିପାରିବ? ଆଉ ଯଦି ବି ଆସୁଛି ନା ଅର୍ଥ, ତାକୁ ଉଡ଼େଇବା ପାଇଁ ନୁହଁ, ସବୁବେଳେ ଆବଶ୍ୟକତା ପୂର୍ଣ୍ଣ କରିସାରିଲା ପରେ ଇଚ୍ଛା, ପ୍ରଥମେ ନିଡ୍ ତାପରେ ୱାଣ୍ଟସ୍, କୌଣସି ଆମର ଇଚ୍ଛାର କୌଣସି ଅନ୍ତ ନାହିଁ। ତେଣୁ ଇଚ୍ଛାକୁ ଯେତିକି ଆମ କାପାସିଟି ଭିତରେ ହେଇପାରିବ ସେତିକି କରନ୍ତୁ, ଏତେ ଦୁଃଖିତ ହେବାର କିଛି ନାହିଁ। 10,000 ବଳୁଛି, କାହାର କ'ଣ ଆବଶ୍ୟକତା ଅଛି ତାକୁ ଆଗେ ପୂର୍ଣ୍ଣ କର। ପିତାମାତାଙ୍କୁ ଦେବା ପାଇଁ ପଡ଼ିବ, ଦେବା। ସ୍ତ୍ରୀର ଏଠି ଗୋଟେ ଆବଶ୍ୟକତା ଅଛି, ଦେବା। ଯଦି ନ ହେଇପାରୁଛୁ କହିବା, 2 ମାସ ପରେ ଏ ଜିନିଷ କରିବା। ଭାଇ ଭଉଣୀର ଏଜୁକେସନ୍ ଅଛି, ତାକୁ ପ୍ରଥମେ ଦେବା। ତେଣୁ ଏହି ଜିନିଷକୁ ସାଧାରଣ ଜ୍ଞାନକୁ ଉପଯୋଗ କରନ୍ତୁ। ଆଉ କେବଳ ଯଦି ଆପଣ ନିଜ ନିଜ ଭିତରେ ଝଗଡ଼ୁଛନ୍ତି ନା, କେବଳ ନିଜେ ହିଁ ରକ୍ତାକ୍ତ ହେବେ, ଆଉ ରକ୍ତାକ୍ତ ହେଇ କମଳ ଦିନେ ସମାପ୍ତ ହେଇଯିବେ। କୌଣସି ଗୋଟେ ଲୋକକୁ ଯଦି ସୁନ୍ଦରତାର ସହିତ ସାହାଯ୍ୟ କରାହୁଅନ୍ତା, ସେ ଆପଣଙ୍କର ଆବଶ୍ୟକତା ଭଲ ଭାବରେ ପୂର୍ଣ୍ଣ କରିପାରନ୍ତା, ଆଜି ନହେଲେ 6 ମାସ ପରେ କରିପାରନ୍ତା। ଜୀବନରେ ଏତେ ଦିନ ଚାଲିଗଲା, ଆଉ 6 ମାସ ବର୍ଷ ଚାଲିଯିବ, କ'ଣ ହେଇଯିବ? ସେତେବେଳେ ଯାଏ ଅପେକ୍ଷା କରନ୍ତୁ, ନହେଲେ 40 ବର୍ଷ ହେଇଛି, ନହେଲେ 42 ବର୍ଷ ବେଳେ କାମ ହେବ, କ'ଣ ହେଇଯିବ? ଲୋକ 60 ବର୍ଷ ବେଳେ ଘର କରୁଛନ୍ତି, 70 ବର୍ଷ ବେଳେ ଘର କରୁଛନ୍ତି। ଯଦି ଗୋଟେ ଯୁବକକୁ 42 ବର୍ଷ, 43 ବର୍ଷ, ଯଦି 45 ବର୍ଷ ବେଳେ କରୁଛି, କ'ଣ ଅସୁବିଧା ହେଇଯିବ? କେବଳ ଗୋଟେ ରୁଗ୍ଣ ମାନସିକତା, ଗୋଟେ ଭୁଲ ମାନସିକତା। ସେଥିପାଇଁ କହେ ନା, ନିଜର ଅବସ୍ଥାକୁ ଦେଖିବେ, ଯେତେବେଳେ ନିଜ ପାଖରେ କ'ଣ ଅଛି, ନିଜର ଅବସ୍ଥା କ'ଣ, ତା'ପରେ ଯଦି ଧ୍ୟାନ ଦେବେ ଖୁସିରେ ରହିବେ, ଆଉ ଯଦି ଅନ୍ୟ ଉପରେ ଧ୍ୟାନ ଦେବେ ସବୁବେଳେ ଦୁଃଖରେ ରହିବେ। କାରଣ କେତେ ବି ଆପଣ ଉପରକୁ ଯାଆନ୍ତୁ, ଆପଣଙ୍କ ଉପରେ ଆହୁରି ଉପରସ୍ତରୀୟ ଲୋକ ଥିବେ। ତେଣୁ ପରକୁ ଦେଖନ୍ତୁନି, କେବଳ ଗୋଟିଏ ଜିନିଷ ଖୁସିରେ ରହିବା ପାଇଁ ଯଦି ଗୋଟିଏ ଚାହୁଁଛନ୍ତି, ଖୁସିର ସହିତ ଯଦି ବଢ଼ିବା ପାଇଁ ଚାହୁଁଛନ୍ତି, ଏ ଜିନିଷ ସବୁବେଳେ ମନେ ରଖିବେ। ଗତବର୍ଷ ଗତ ମାସ କେଉଁ ଅବସ୍ଥାରେ ଥିଲି, ଏବେ କେଉଁ ଅବସ୍ଥାରେ ଅଛି, ଗତବର୍ଷ ଯେଉଁ ଅବସ୍ଥାରେ ଥିଲି ଏବେ ସେ ତା'ଠାରୁ ଭଲ ଅଛି ନା ଖରାପରେ ଅଛି? ଯଦି ଭଲରେ ଅଛନ୍ତି, ପୂର୍ଣ୍ଣ ହିସାବରେ ଖୁସିରେ ରୁହନ୍ତୁ। ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଆର ବର୍ଷ କିମ୍ବା ଆର ମାସ ମୋ ଜୀବନରେ ଆଉ ଟିକେ ସୁନ୍ଦରତା ଆସୁ, ଆଉ ଟିକେ ମୁଁ ଅଭିବୃଦ୍ଧି କରେ। ଆଉ ଯଦି ପରକୁ ଦେଖିବା ପାଇଁ ଚେଷ୍ଟା କରିବେ, କାଲି ଆପଣ 10,000 ରୋଜଗାର କରିଥିଲେ, ଆଜି 20,000 ରୋଜଗାର କରିଛନ୍ତି, ପରକୁ ଦେଖିଲେ 1,00,000 ରୋଜଗାର କରିଛି, ସରିଗଲା, ଆପଣଙ୍କର ଆନନ୍ଦ ଶେଷ, ଆପଣଙ୍କର ଖୁସି ଶେଷ। ଆଉ ଆପଣ ଯଦି ଚାହୁଁଛନ୍ତି ନିଜ ହାତରେ ନିଜର ଖୁସିକୁ ଜଳାଞ୍ଜଳି ଦେଇଦେବା ପାଇଁ, ତାହେଲେ ଦୁନିଆରେ ଆପଣ କେହି ସାହାଯ୍ୟ କରିପାରିବେ ନାହିଁ। ଆପଣଙ୍କ ଜୀବନରେ ଏ ଭୁଲ ନ ହେଉ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ସହଜ ସରଳ ଆକାର ଅମୂଲ୍ୟ ବାଣୀ ପହଞ୍ଚୁଛି, ଏହା କେବଳ ଶୁଣନ୍ତୁ, ଯୋଡ଼ିଏ ରୁହନ୍ତୁ। ଆଶା କରୁଛି ଏ ସମସ୍ତ ଜିନିଷକୁ ଆପଣମାନେ ବୁଝିବେ, ନିଜ ଜୀବନରେ ଉପଯୋଗ କରିବେ, ଘରୋଇ ଜଞ୍ଜାଳରୁ ମୁକ୍ତ ହୋଇ ଘରେ ଆନନ୍ଦ, ଶାନ୍ତି, ସମୃଦ୍ଧି କେମିତି ଆସିବ ସେଥିପାଇଁ ଉପଯୋଗ କରନ୍ତୁ, ସେଥିପାଇଁ ପ୍ରଚେଷ୍ଟା କରନ୍ତୁ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଖୁସିରେ ରହିବେ, ପରସ୍ପରକୁ ସାହାଯ୍ୟ କରିବେ, ନା କି ପରସ୍ପରକୁ କଷ୍ଟ ଦେବେ, ଯନ୍ତ୍ରଣା ଦେବେ, ଆଘାତ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ ଜୀବନ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।